ସୌମ୍ୟଶ୍ରୀଙ୍କ ମୃତ୍ୟୁ ଲାଭ କାହାକୁ ଏବଂ କ୍ଷତି କାହାକୁ? ସୌମ୍ୟଶ୍ରୀଙ୍କ ମୃତ୍ୟୁ ସେହି ସହଯୋଗୀଙ୍କ ପାଇଁ ଲାଭ ଯେଉଁମାନଙ୍କ ପାଇଁ ସୌମ୍ୟଶ୍ରୀ ଲଢ଼ୁଥିଲେ, ଯେଉଁମାନଙ୍କ କଣ୍ଠର ସ୍ୱର ହୋଇଥିଲେ, ଯେଉଁମାନଙ୍କ ପାଇଁ ସିଷ୍ଟମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏତେ ଚର୍ଚ୍ଚା ପରେ ଆମେ ନିଶ୍ଚୟ ଭାବେ କହିବା ଆଜି ସିଷ୍ଟମ ବଦଳି ଯାଇଛି, ସହପାଠୀଙ୍କୁ ଲାଭ ହୋଇଛି। ସୌମ୍ୟଶ୍ରୀଙ୍କ ମୃତ୍ୟୁ ପାଇଁ ସେହି ଛାତ୍ରଛାତ୍ରୀଙ୍କ ପାଇଁ ଲାଭ ହୋଇଛି ଯେଉଁମାନଙ୍କୁ କଲେଜର ବିଭିନ୍ନ ଅବ୍ୟବସ୍ଥା ବାରମ୍ବାର ଅସୁବିଧାରେ ପକାଉଥିଲା। ବର୍ତ୍ତମାନ କଲେଜରେ ପାନୀୟ ଜଳର ଅସୁବିଧା ରହିବନି, ଟଏଲେଟ୍ରେ ଅସୁବିଧା ରହିବନି, ପ୍ରାକ୍ଟିକାଲର ଅସୁବିଧା ରହିବନି, ନିୟମିତ କ୍ଲାସ୍ ହେବାରେ ଅସୁବିଧା ରହିବନି, ଅଧ୍ୟାପକମାନେ କଲେଜରେ ପ୍ରେଜେଣ୍ଟ ପକାଇ ଘରେ ଶୋଇବାର ସାହସ କରିବେନି। ସୌମ୍ୟଶ୍ରୀ ମୃତ୍ୟୁର ଲାଭ ଓଡ଼ିଶାର ସେହି ଝିଅମାନଙ୍କୁ ହେବ ଯେଉଁମାନଙ୍କୁ ସମୀର ସାହୁ ଭଳି ଲେକ୍ଚରମାନଙ୍କ ଶୈତାନୀ ଆଖିରୁ ଅନ୍ତତଃ ପକ୍ଷେ କିଛି ମାସ ନିସ୍ତାର ମିଳିଯିବ। ସୌମ୍ୟଶ୍ରୀ ମୃତ୍ୟୁ ସେହି ବିରୋଧୀ ଦଳଙ୍କୁ ଲାଭ ହେବ ଯେଉଁମାନେ ରାଜନୀତିର ରୋଟି ସେକିବା ପାଇଁ ଧର୍ମଘଟ ଏବଂ ଆନ୍ଦୋଳନ କରୁଛନ୍ତି। ସୌମ୍ୟଶ୍ରୀ ମୃତ୍ୟୁର ଲାଭ ସେହି ସମୀର ସାହୁ ଅଧ୍ୟାପକକୁ ହେବ ଯିଏ ଜେଲରୁ ଫେରିଲା ପରେ ତାକୁ ସୌମ୍ୟଶ୍ରୀ ପରି ବାଘୁଣୀର ସାମ୍ନା କରିବାକୁ ପଡ଼ିବନି। ସୌମ୍ୟଶ୍ରୀର ମୃତ୍ୟୁର ଲାଭ ଏହି ସରକାରକୁ ହେବ ଯିଏ ଅପରାଧୀଙ୍କୁ ଧରିଲା ପରେ ଡିଣ୍ଡିମ ପିଟିବେ, ଆମେ ପୀଡ଼ିତାଙ୍କୁ ନ୍ୟାୟ ଦେଇଛୁ। ସୌମ୍ୟଶ୍ରୀ ମୃତ୍ୟୁର ଲାଭ ସେହି ବାପାକୁ ହେବ ଯିଏ ଲକ୍ଷ ଲକ୍ଷ ଟଙ୍କା ହାତରେ ଧରି ରାଜନୀତି କରନ୍ତୁନି କହି ବସି ପଡ଼ିବ। ତାହେଲେ କ୍ଷତି କାହାର ହେବ? କ୍ଷତି ସେହି ମାଆର ହେବ ଯିଏ 10 ମାସ 10 ଦିନ ଗର୍ଭରେ ଧରି ତା ଝୁଅକୁ ଜନ୍ମ ଦେଇଛି, ଛାତିର ଅମୃତ ଦେଇ ତାକୁ ବଡ଼ କରିଛି। ହଁ, କ୍ଷତି ସେହି ମାଆର ହେବ ଯିଏ ଝିଅର ଟିକେ ଡେରି ହୋଇଗଲେ ଚିନ୍ତିତ ହୋଇପଡ଼େ, 50 ଥର ଦୁଆର ମୁହଁକୁ ଦେଖିବାକୁ ଦୌଡ଼ି ଆସେ ଏବଂ ସାଇକେଲ ମୋଟର ସାଇକେଲରେ ଫେରୁଥିବା ଲୋକକୁ ପଚାରି ପକାଏ, ମୋ ଝିଅକୁ ଦେଖିଛ କି ଭାଇ? କ୍ଷତି ସେହି ମାଆର ହେବ ଯିଏ ତା ଝିଅକୁ ଓଡ଼ିଆଣୀ ସଂସ୍କାର ଶିଖେଇଛି। କାଲି ସକାଳେ ଝିଅ ଶାଶୁଘର ଗଲେ ଝିଅକୁ ସଂସ୍କାରୀ ଦେଖି ଶାଶୁଘର ଲୋକ ତା ମାଆକୁ ପ୍ରଶଂସା କରି କହିଥାନ୍ତେ, ଯାହା ହେଉ ମାଆ ତାର ଭଲ ସଂସ୍କାର ଶିଖେଇଛି। କ୍ଷତି ସେହି ମାଆର ହେବ କାହିଁକିନା ତାକୁ ଆଉ ପ୍ରଶଂସା ମିଳିବନି, ଝିଅ ତାର ଆରପାରିକୁ ଚାଲିଯାଇଛି। କ୍ଷତି ସେହି ସୌମ୍ୟଶ୍ରୀର ହେଲା ଯିଏ କଲେଜରେ ସମସ୍ତଙ୍କ ହିତ ପାଇଁ ଚିନ୍ତା କରୁଥିଲା, କିନ୍ତୁ ତା ଅସୁବିଧା ସମୟରେ ସମସ୍ତେ ତାକୁ ଏକା କରିଦେଇ ତା ବିପକ୍ଷରେ ଛିଡ଼ା ହେଲେ। କ୍ଷତି ସେହି ସୌମ୍ୟଶ୍ରୀର ହେଲା ଯିଏ ଦିନେ ସ୍ୱପ୍ନ ଦେଖିଥିଲା ଶିକ୍ଷୟିତ୍ରୀ ହୋଇ ପିଲାଙ୍କୁ ପାଠ ପଢ଼ାଇବ, ପିଲାମାନଙ୍କୁ ବଡ଼ ମଣିଷ କରିବ। କ୍ଷତି ତାହାର ହେଲା କାହିଁକିନା ଅନ୍ୟର ଲାଭ ପାଇଁ ନିଜ କ୍ଷତିକୁ ଖାତିର ନ କରି ନିଆଁକୁ ଡେଇଁଲା। ହଁ, ଏ ସମାଜର ଅନ୍ୟ ନାରୀଙ୍କ ପାଇଁ ନିଜେ କ୍ଷତି ସହି ଲାଭ ଦେଇଗଲା।